କହୁଛି ଛୁଞ୍ଚି ତ ସେମିତି ସବୁ କଥାକୁ ନେଇକିରି ଏ କଥା ଭାରି ଇଣ୍ଟରେଷ୍ଟିଂ କଥା ଲାଟେଷ୍ଟ କଥା ନାରୀ ଜୀବନର କଥା ନାରୀକୁ ଛାଡ଼ି ସମାଜର ସମ୍ଭାବନା ନାହିଁ ପୁରୁଷର ଅସ୍ତିତ୍ୱ ମଧ୍ୟ ନାହିଁ ସେମିତି ଗୋଟେ ମଜବୁତ କଥାକୁ ମଜବୁତ ଭାବନାକୁ ଯେପି ଫିଲ୍ମରେ ପରିଣତ କରୁଛନ୍ତି ମୁଁ ସେଥିରେ ଅଂଶ ତେଣୁ ଧନ୍ୟବାଦ ଆପଣମାନେ ମଧ୍ୟ ଇଣ୍ଡାଇରେକ୍ଟଲି ପରୋକ୍ଷ ଭାବରେ ସେଥିରେ ଅଂଶ ସାଜିଛନ୍ତି ତେଣୁ ଆମର ସାହସ ବହୁତ ବେଶୀ କ'ଣ ଏଥିରେ ଅଛି ଅଧିକ କ'ଣ ଅଛି ସେ ରିଭେଞ୍ଜ ନେଇଛି ସେ ସେ ଯେଉଁ ଭଲ ପାଇଛି ତାଠୁ ସେ ତାକୁ ସେ ପାଇପାରୁନି ଏମିତି ମୁଁ ଜାଣିପାରିବି କହିଥିଲି ତ ସବୁ ଥ୍ରିଲର ସବୁ ସସ୍ପେନ୍ସ ପଳେଇବ କରିଛି ସିନେମାଟା ଭଲ କମ୍ପ୍ଲିଟ୍ ହଉ କାହାଣୀଟି ଏକ ମୌଳିକ କାହାଣୀ ଏଇଟା ରିମେକ୍ ନୁହେଁ ତେଣୁ ଆମେ ବସି କାହାଣୀ ଚିତ୍ରନାଟ୍ୟ ଏବଂ ସଂଳାପ ଗୀତିକାର ଅଛନ୍ତି ବିଜୟ ମଲ୍ଲ ଶ୍ରୀଯୁକ୍ତ ମହାନ୍ତି ଏବଂ ନିଜେ ନିର୍ଦ୍ଦେଶକ ଜୟପ୍ରକାଶ ମହାନ୍ତି ସିଙ୍ଗର ଏପର୍ଯ୍ୟନ୍ତ ଡାଉଟ୍ ହେଇନାହିଁ ଗୀତ ତେବେ ସିଙ୍ଗର ଓଡ଼ିଶାରୁ କିଛି ଏବଂ ବଲିଉଡ଼ କିଛି ସିଙ୍ଗର ହଁ ଭିନ୍ନ ହେଉଛି ଗୋଟେ ମୌଳିକ ଗାଁ ସବୁଠୁ ବଡ଼ ଭିନ୍ନତା ବର୍ତ୍ତମାନ ଆକ୍ସନ୍ ଆପଣ ଯେଉଁ ୱାର୍ଲ୍ଡ ହଲିଉଡ଼୍ କ'ଣ ଏନ୍ଜୟ କରିବେ ସେମିତି ଗୋଟେ ଆକ୍ସନ୍ର ଫିଲ୍ମ ଚିନ୍ତା କରିଛି ସେକେଣ୍ଡ ହାଫ୍ ସେଇଭଳିଆ ଆପଣ ପଇସା ଦେଇ ହେଉଛି କଥା ହିରୋଇନ୍ ଯେଉଁ ଟିପିକାଲ୍ ଇଣ୍ଡିଆନ୍ ଫିଲ୍ମର ଯେଉଁ ହିରୋଇନ୍ ସେ ଗୋଟେ କ୍ୟାରେକ୍ଟର ହିରୋଇନ୍ ଚାରିଟର ସେଠୁ ଆଟି ହିରୋଇନ୍ କୁହାଯିବ ଲିପି ନାଁଟି ସମସ୍ତଙ୍କ ମନରେ କିଛି ଦ୍ୱନ୍ଦ୍ୱ କିଛି ରୋମାଞ୍ଚ ନିଶ୍ଚିତ ଭାବରେ ସୃଷ୍ଟି କରିଛି କିନ୍ତୁ ଆନନ୍ଦର ବିଷୟ ଯେ ବ୍ୟାଡ୍ ଗର୍ଲରେ ଗୁଡ଼ଙ୍କର ସଂଖ୍ୟା ବହୁତ ବେଶୀ ଏକ ନମ୍ବର ଗୁଡ଼ ମୋ ଡାହାଣ ପଟେ ଛିଡ଼ା ହୋଇଛନ୍ତି ଆପଣମାନେ ତାଳି ମାରନ୍ତୁ ବିଜୟ ଭାଇ ତାଙ୍କର ହାତ ବହୁତ ଆଉ ଜଣେ ଭଲ ସେପଟେ ବାଁ ପଟେ ଶରତ ବାବୁ ବହୁତ ଭଲ ବହୁତ ଗୁଡ଼ ବାକି ଜେପି ଗୁଡ୍ ଜୟ ଭାଇ ଗୁଡ୍ ପ୍ରଯୋଜକ ଭାଇ ଗୁଡ୍ ମୋତେ ବି ମିଶେଇକି ଗୁଡ଼ରେ ସାମିଲ କରିଦିଅନ୍ତୁ ମୋଟାମୋଟି ଗୋଟେ ତାଳି ମାରନ୍ତୁ ଆଉ ଭଲ ହେବାର ସବୁ ପ୍ରକାର ପ୍ରୟାସ କରାଯାଇଛି ଆଉ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଖୁସି ଯେ କଟକରୁ ସିନେମା କମି କମି ଗଲାବେଳେ କଟକ ଛାତି ଉପରେ ଗୋଟେ ସିନେମାର ସମ୍ଭାବନା ସେଟା ଆମମାନଙ୍କ ପାଇଁ ଗୋଟେ ଖୁସିର ବିଷୟ ବ୍ୟାଟ୍ ଗର୍ଲର ଫଳାଫଳ ଗୁଡ୍ ହଉ ଏତିକି ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଜୟ ଭାଇ ଆରମ୍ଭଟା ଯେତେବେଳେ ତେଣୁ ଆରମ୍ଭଟା ହସିବାରେ ଆରମ୍ଭ ହଉ ଶେଷ ମଧ୍ୟ ଆମର ହସ ହବ ବୋଲି ଆମେ ଆଶା କରିବୁ ସମସ୍ତ କଳାକାର ଟେକ୍ନିସିଆନ୍ ଏବଂ ପ୍ରଯୋଜକ ନିର୍ଦ୍ଦେଶକ ଏବଂ ଅନ୍ୟାନ୍ୟ ବନ୍ଧୁବାନ୍ଧବରୁ ଆପଣଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛି ନାମକରଣର ଯାହା ଜଣାପଡ଼ୁଛି କାମ ନିଶ୍ଚିତ ଭଲ ହବ ଗଡ଼ଗଡ଼େଶ୍ୱର ମହାଦେବଙ୍କ ନିକଟରେ ଆଜିର ଏହି ଉତ୍ସବରେ ମୋତେ ବଡ଼ ଆନନ୍ଦ ଲାଗିଲା ଯେ ଆମ କଟକରେ
पुणी गोटे चलचित्र निर्माण हो जाऊँ जहाँकि समस्त हृदय को स्पर्श कले लगुच जे ए बैड गार्ल यही चलचित्र उत्तरतर उन्नति कामना कर आपण मान आशीर्वाद पाथय कर रोची जयराम सामल जयी बा या भाई। समस्त को सरस्वती पूजार हार्दिक शुभेच्छा और अभिनंदन। लिपियापा जमती कहले कि बैड गर्ल कैरेक्टर जहाँ अच्छी आम मैंने जो चरित्र निभाऊ से बहुत भल भाव निभेबू आपण मान आशीर्वाद से बहुत दरकार से मुहूर्त हूँ तार गोटे मध्यम आपण मान आशीर्वाद आलपाइबा आम प्रति था पिक्चर जमी समस्त मन भितर रो बैड गर्ल हो सब बेस्ट पिक्चर हो प्लीज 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 आपण माने प्लीज एतिके आशीर्वाद दियंतु। सरस्वती पूजा अवसर रे यार शुभ मुहूर्त अनुष्ठित समय रे आपण मानक पाखरे एटा पहुंचू आपण माने याकु भलो पांतु जोटा डटी पिक्चर भारत रे पूरा हलचल कर देची बैड गर्ल मध्ये ओडिसा रे सेम जो हलचल कर धन्यवाद। आपण समस्त को मोर नमस्कार। सरस्वती पूजा उपलक्षे आपण समस्त को शुभेच्छा जणाउची आशा करची ए बैड गर्ल सिनेमाटी भल हम मु मोर चरित्र को भल भाव निभे पारिबि से आपण समस्त आशीर्वाद चाहूँगी मोर आशा और विश्वास को आपण माने बजाय रखिबे एतिके विश्वास धन्यवाद। ए मंच दिन गुरुजन मानक मो नमस्कार। आपण मानक आशीरवाद आमको निहाती दरकार आमे जिते भल कम कले भी आपण मानक आशीर्वाद नथले सेटा भल भाव लगभग सेतिपई आपण को आशीर्वाद दरकार कारण इंडिया एबे मेल डोमिनेट ने फीमेल डोमिनेट सेतिपई इंडिया रे डॉटी देन तापरे बैड गर्ल आसुच्छी ओडिया रे तो सब सीरीयल सब जगार भी आशीर्वाद भगवान का पाखे एति की आम पई कामना करंतु जे ए फिल्म टी जेमती समस्त मन को छुई पारिबो सेतिकी धन्यवाद। मोरी सेकंड पिक्चर जेपी भाई भलो करिवे मोर विश्वास अछि थैंक यू। उपस्थित मंचरे थिबा मंचरे तळ थिबा समस्त व्यक्तिंकु मोर यथामान्य प्रथम मु कहिबि जे प्रयोजक मो अति गेल्हा आउ आपणार सान भाईटी चगु मु त तार बड़ भणिता सपक्षरे कहिबाटा बोध हुए भल हबो नाही।